ଆଜି ଶୁଣିବା ସୁପ୍ରସିଦ୍ଧ କଥାକାର ତରୁଣକାନ୍ତି ମିଶ୍ରଙ୍କର ଗଳ୍ପ ଅଜଣା ତିଥିର ଜହ୍ନର ଦ୍ୱିତୀୟ ତଥା ଅନ୍ତିମ ଭାଗ। ଆକାଶରେ ଅଜଣା ତିଥିର ଜହ୍ନ, ଗଛପତ୍ରରେ ଅଜଣା ପକ୍ଷୀ ଓ ପତଙ୍ଗର ସ୍ୱର, ଟିକିଏ ଦୂରରେ ଅଛି ଗୋଟେ ଶରଣାର୍ଥୀ ବସତି। କାଶୀ ଏଠୁ କେତେ ଦୂର? ସୁଚରିତା ପଚାରିଲା। ଆଉ ପ୍ରାୟ 3 ମାଇଲ। ଠିକ ଅଛି, ଚାଲି ଚାଲି ଯିବା। ସୁଚରିତାର ଆଶ୍ୱାସନା ମୋତେ ସେତେ ନିର୍ଭରଯୋଗ୍ୟ ମନେ ହେଲା ନାହିଁ, ଯଦିଓ ସାମାନ୍ୟ ଜ୍ୟୋତ୍ସ୍ନାରେ ଆଲୋକିତ ଏହି ରାସ୍ତା 3 ମାଇଲ ବାଟ ଜଙ୍ଗଲ ଭିତର ଦେଇ ଯିବା କେତେ ନିରାପଦ? ପୁଣି ମୋଟରସାଇକେଲ ଠେଲି ଠେଲି ଏତେ ଦୂର ଯିବା କ'ଣ ସହଜ? କିଛି ଉପାୟ ନଥିଲା। ଆମେ ଧୀରେ ଧୀରେ ଆଗେଇଲୁ, ଚୁପଚାପ ନୀରବ ଭାବରେ। ଟିକିଏ ବାଟ ଗଲାପରେ ସୁଚରିତା ମୃଦୁ ସଙ୍କୋଚ ସହିତ କହିଲା, ଆପଣ ଆଜି ମୋ ଲାଗି ବଡ଼ ହଇରାଣ ହେଲେ। ମୁଁ ତାର କଥାର କିଛି ଉତ୍ତର ଦେଲି ନାହିଁ। ଉତ୍ତର ଦେବାକୁ ହଠାତ୍ ଭାଷା ପାଇଲି ନାହିଁ, କିନ୍ତୁ ତା ଆଡ଼କୁ ଭଲ କରି ଚାହିଁ ଦେଖିଲି। ଏଇ ନିକାଞ୍ଚନ ରାସ୍ତାରେ ସେ ଓ ମୁଁ, ଆମେ କେବଳ 2 ଜଣ। ଏକଥା ଭାବିବା କ୍ଷଣି ମୋ ଛାତି ଭିତରେ ଅଦ୍ଭୁତ ଭୟ ଓ ସାହସର ମିଶାମିଶି ସିତ୍କାର ଖେଳାଇ ହୋଇଯାଉଥିଲା। ତା ପ୍ରଭାବରେ ମୋ ଦୃଷ୍ଟି ତା ଉପରେ ଲାଖି ରହିଲା କିଛି ସମୟ। 15 ବର୍ଷର ଗୋଟିଏ କିଶୋରୀକୁ ମୁଁ କେମିତି ବର୍ଣ୍ଣନା କରିବି? କେମିତି ମୁଁ ପ୍ରକାଶ କରିବି ମୋର ଅନୁଭବ ଯେତେବେଳେ ମୋର ବୟସ ଥିଲା ମାତ୍ର 17? ସୁଚରିତା ଯେ ଝିଅଟିଏ, ଜୀବନ୍ତ ଗୋଟିଏ ଦେହ ମନ ଆତ୍ମା, ତାଠାରୁ ଅଧିକ କ'ଣ ବା କହିବା ଦରକାର? ସୁଚରିତାର ଦେହରୁ ବୋଧହୁଏ ଏକ ଅଦ୍ଭୁତ ବାସ୍ନା ବାହାରୁଥିଲା। ତାର ପ୍ରତିଟି ପଦକ୍ଷେପରେ ଅଦ୍ଭୁତ ଏକ ସଙ୍ଗୀତର ସ୍ୱର, ଆଉ ତାର ଦ୍ରୁତ ନିଶ୍ୱାସରେ ନାମ ଅଜଣା ଉତ୍ତାପର କୋମଳ ସ୍ରୋତ। ମୋତେ କେମିତି ନିଶାଗ୍ରସ୍ତ ଲାଗୁଥିଲା। ପାଦ ଟଳମଳ ହୋଇଥିଲା ସାମାନ୍ୟ, ହୁଏତ ମୋଟରସାଇକେଲର ଓଜନ ମୋ ପାଦକୁ ଦୁର୍ବଳ କରିଦେଉଥିଲା, କିମ୍ବା ଆଉ କିଛି ଅନାସ୍ୱାଦିତ ଚେତନା। ମୋରକୁ ଚାହିଁଲା ସୁଚରିତା, କହିଲା, ଆପଣ ଥକି ପଡ଼ିଲେଣି, ଏଇଠି ଟିକେ ବସିବା? ମୋର କୌଣସି ମତାମତକୁ ଅପେକ୍ଷା ନକରି ରାସ୍ତା କଡ଼ର ଗୋଟିଏ ଛୋଟ ପୋଲ ଉପରେ ସେ ବସିଲା। ମୁଁ ମୋଟରସାଇକେଲ ଠିଆ କରି ଚାରିଆଡ଼କୁ ଚାହିଁଲି। ପୋଲ ତଳେ ବହିଯାଉଥିବା ପାହାଡ଼ି ଝରଣାର କଳକଳ ଶବ୍ଦ କାନକୁ ସ୍ପଷ୍ଟ ଶୁଭାଯାଉଥିଲା। ସେଇ ନିର୍ଜନତା ଭିତରେ ସୁଚରିତା ନୀରବ ଭାଙ୍ଗି ପଚାରିଲା, ଆପଣ କ'ଣ ଆମ ପ୍ରୋଗ୍ରାମ ଦେଖିବାକୁ ଆସିବେ? ଆଉ 5 ଦିନ ପରେ ପ୍ରୋଗ୍ରାମ, ମୋର ଛୁଟି ଆହୁରି 12 ଦିନ ବାକି ଅଛି, ଏଣୁ ପ୍ରୋଗ୍ରାମ ନ ଦେଖିବାର କିଛି କାରଣ ନାହିଁ। ମୋଠାରୁ ଏଇ ମର୍ମରେ ଏକ ଉତ୍ତର ପାଇ ସୁଚରିତା କହୁଥିଲା, ମୁଁ ଭାବିଥିଲି ଆପଣ ଆସିବେ ନାହିଁ। ଏମିତି ସେ ଭାବିଥିଲା କାହିଁକି? ଏ ପ୍ରଶ୍ନର ଉତ୍ତର ସେ ନିଜେ ହିଁ ଦେଲା। ନନ୍ଦିତା କହୁଥିଲା ଆପଣଙ୍କୁ ନାଚ ଗୀତ ଜମା ଭଲ ଲାଗେ ନାହିଁ। ଝିଅଟି ଆଗରେ ନନ୍ଦିତା ଯେ ମୋର ଯଥେଷ୍ଟ ବଦନାମ କରିସାରିଛି ଏଥିରେ ସନ୍ଦେହ ନାହିଁ। ଏବେ ମୁଁ କ'ଣ କହି ନିଜର ମହତ୍ଵ ବଞ୍ଚେଇ ପାରିବି ତାହା ହଠାତ୍ ଚିନ୍ତା କରିପାରିଲି ନାହିଁ। କୁଣ୍ଠିତ ସ୍ୱରରେ କହିଲି, ନା ନା, ସେ କଥା ନୁହେଁ ଯେ, ମାନେ ମୁଁ ସାଇନ୍ସ ପିଲା ତ ଏସବୁରେ ମୋତେ ଏତେ ଇଣ୍ଟରେଷ୍ଟ ନେବାକୁ ସମୟ ହୁଏ ନାହିଁ। ସୁଚରିତା ଏ ଯୁକ୍ତିକୁ ସ୍ୱୀକାର କରିନେଲା, କହିଲା, ହଁ, ଆପଣ ତ ପୁଣି କେତେ ଭଲ ଷ୍ଟୁଡେଣ୍ଟ, ଆଇଏସ୍ସିରେ ପୋଜିସନ ରଖିଥିଲେ ମୁଁ ଶୁଣିଛି। ବସ୍ତୁତଃ ମୁଁ ନିଜକୁ ଏମିତି ପରୋକ୍ଷ ଭାବେ ପ୍ରଶଂସା କରିବାକୁ ଆଦୌ ଚାହିଁନଥିଲି, ମୋତେ କେମିତି ଲାଜ ଲାଜ ଲାଗିଲା। ସେଇ ମନୋଭାବକୁ ଲୁଚାଇବାକୁ ଯାଇ ମୁଁ ପୁଣି ଚେଷ୍ଟା କଲି ମୋଟରସାଇକେଲରେ ଷ୍ଟାର୍ଟ କରିବାକୁ। ଆଉ ଦେଖ କେମିତି ଭାଗ୍ୟ, ଇଞ୍ଜିନଟା ସଙ୍ଗେ ସଙ୍ଗେ ଷ୍ଟାର୍ଟ ହୋଇଗଲା। ପ୍ରଥମେ ବିଶ୍ୱାସ ବି କରିହେଲା ନାହିଁ। ସେଦିନର କଥାବାର୍ତ୍ତା ସେତିକି। ଆମେ ଦୁହେଁ ଜୀବନରେ ହୁଏତ କେବେ ଦିନେ କଥାବାର୍ତ୍ତା ହୋଇନଥାନ୍ତୁ, ଯଦି ଏମିତି ଗୋଟେ ଅଭାବିତ ଅସୁବିଧା ଘଟିନଥାନ୍ତା ଆମ ଯିବା ବାଟରେ। ଗୋଟେ କଥା ମୁଁ ଭାବୁଛି, 2 ଜଣ ଲାଜକୁଳା ମଣିଷ ବୋଧେ ଅତିଶୀଘ୍ର ପରସ୍ପରକୁ ଚିହ୍ନିଥାନ୍ତି। ସେମାନଙ୍କ ସଙ୍କୋଚର ସହଜତ ବାଧା ବୋଧେ ଅତି ସହଜରେ ଅନ୍ତର୍ହିତ ହୋଇଯାଏ, ନହେଲେ ଏ କାହାଣୀର ପରବର୍ତ୍ତୀ ପୃଷ୍ଠା ଲେଖା ହୋଇଥାନ୍ତା କେମିତି? ପରଦିନ ବାଇକ୍ରେ ଯିବା ସମୟରେ ସୁଚରିତା ମୋ କାନ୍ଧରେ ଆସ୍ତେ କିନା ହାତ ରଖିଥିଲା, ଠିକ୍ ସେତିକି ଚାପ ଦେଇ ଯାହା ନିରାପଦ ଓ ସ୍ୱାଭାବିକ ଯାତ୍ରା ପାଇଁ ଆବଶ୍ୟକ। ତାର ସେଇ ମୃଦୁ ସ୍ପର୍ଶରେ ମୋ ଦେହ କିପରି ଶିହରି ଉଠିଥିଲା, ଟୁକୁଡ଼ାଏ ସ୍ୱାଦିଷ୍ଟ ବରଫ ପାଟି ଭିତରେ ମିଳେଇଗଲେ ଯେମିତି ଲାଗେ। ସେଦିନ ଅବଶ୍ୟ ରାସ୍ତାରେ କିଛି ଅସୁବିଧା ହେଲା ନାହିଁ, ବାଇକ୍ ଚାଲିଥିଲା ଠିକ୍ ରକମ, କିନ୍ତୁ ମୁଁ ରହିଗଲି ଠିକ୍ ସେଇ ପୋଲ ପାଖରେ ଯେଉଁଠି ଗତକାଲି ଆମେ କିଛି ସମୟ ଅଟକିଥିଲୁ। ପୋଲ ପାଖରେ ବାଇକ୍ ରହିବା କ୍ଷଣି ସୁଚରିତା ପଚାରିଲା, ଆଜି ପୁଣି କ'ଣ ହେଲା? ମୁଁ ନିଜେ ବୁଝିପାରୁନଥିଲି ବାଇକ୍ କେମିତି ଓ କାହିଁକି ଏଠି ଅଟକାଇ ଦେଲି। ନିଜ ଅପରାଧକୁ ସ୍ୱୀକାର କଲା ପରି କହିଲି, କାଲି ମୁଁ ଏଠାରେ ଗୋଟେ ଜିନିଷ ଛାଡ଼ି ଯାଇଥିଲି। କି ଜିନିଷ? ମୁଁ ସମ୍ଭବତଃ ସେତେ ପ୍ରତ୍ୟୁତ୍ପର୍ଣ୍ଣ ମତି ନୁହେଁ, କହିଲି, ମୋର ଗୋଟେ କଲମ ହଜିଯାଇଛି,
ଭାବିଲି ବୋଧେ ଏଇ କୋଟ ପକେଇ ଦେଇଛି। ମୁଁ ସାଙ୍ଗେ ସାଙ୍ଗେ କଲମ ଖୋଜିବାକୁ ବୃଥା ଅଭିନୟ କଲି। ମୋର ସେଇ ମିଥ୍ୟାବାଦୀ ମନୋଭାବ ପାଇଁ ମୁଁ ପରେ କେବେ ଦିନେ ଅନୁତାପ କରେ ନାହିଁ, କେବେ କେବେ ଭାବି ଲଜ୍ଜିତ ହୋଇଛି। ମୁଁ କଲମ ଖୋଜି ଲାଗିଲି ଏବଂ ସେଇ ଅବସର ଭିତରେ ସୁଚରିତା ପୋଲ ଉପରେ ବସି ଚାରିପଟକୁ ଚାହିଁଲା। କିଛି ସମୟ ପରେ ମୃଦୁସ୍ୱରରେ କହିଲା, କି ସୁନ୍ଦର ଜାଗାଟି। ମୁଁ ତତ୍କ୍ଷଣାତ୍ ରାଜି ହୋଇଯାଇଥିଲି। କହିଲି, ଦଣ୍ଡକାରଣ୍ୟ ସତରେ ଭାରି ସୁନ୍ଦର, ଆପଣଙ୍କୁ କଲମ ମିଳିଲା। ସୁଚରିତାର ପ୍ରଶ୍ନ ପଚାରିବା ଢଙ୍ଗରୁ ମୁଁ ବୁଝିପାରିଲି ସେ ନିଜେ ଏହାର ଉତ୍ତର ଜାଣେ। କଲମ ମୁଁ ପାଇନାହିଁ, ଯାହା ଉତ୍ତର ଦେଇଥିଲି ତାର ଅର୍ଥ କଲମଟା ବୋଧେ ଆଉ କୋଉଠି ଛାଡ଼ିଦେଇଛି। ଠିକ ଅଛି, ଚିନ୍ତା କରିବାର କିଛି ନାହିଁ, ଏମିତି କିଛି ଦାମିକା କଲମ ବି ନୁହେଁ। ମୋର ଏଇ ଉତ୍ତର ପରେ ସୁଚରିତା ତଥାପି ସେମିତି ବସି ରହିଥିଲା ପୋଲ ଉପରେ, ଅନ୍ୟମନସ୍କ ଭାବେ ଚାରିଆଡ଼କୁ ଚାହିଁ ମନକୁ ମନ ଶୁଣେଇଲା ପରି କହିଲା, ମତେ ବଡ଼ ନର୍ଭସ୍ ଲାଗୁଛି। ମୁଁ ପଚାରିଲି, କାହିଁକି? ଛୋଟ ବଡ଼ ପ୍ରତି ଶିଳ୍ପୀ ମନରେ ହୁଏତ ଏଇ ସନ୍ଦେହ ଥାଏ, ଏଇ ଶଙ୍କା ବି। କଳ୍ପନାର ଗୋଟିଏ ରୂପକୁ ଜୀବନ୍ୟାସ ଦେଉଥିବା ପ୍ରତି କଳାକାର ଭିତରେ ଏକ ନପାରିଲା ପଣର କ୍ଷୁଦ୍ର ବୋଧ ଥାଏ। ସୁଚରିତା ତାର ବ୍ୟତିକ୍ରମ ନଥିଲା, ଏତେ କଥା ମୁଁ ସେଦିନ ଭାବି ନଥିଲି ଅବଶ୍ୟ। ତେବେ ସୁଚରିତା ଯେତେବେଳେ ଚାରିଦିନ ପରେ ଆସୁଥିବା ସନ୍ଧ୍ୟା ପାଇଁ ଉଦ୍ବେଗ ପ୍ରକାଶ କଲା, ମୁଁ କହିଲି, ଆପଣ ତ ଭାରି ଭଲ ପାଠ କରୁଛନ୍ତି, ନନ୍ଦିତା କହୁଥିଲା। ତାପରେ ମୁଁ ଯେମିତି ସୁଯୋଗ ପାଇଲି ଗତକାଲିର ଭୁଲ ବୁଝାମଣାକୁ ସୁଧାରି ନେବାକୁ, କହିଲି ଯେ ନାଚ ଗୀତ ମୁଁ ନାପସନ୍ଦ କରେ ନାହିଁ, କିନ୍ତୁ ସତ କଥା କହିବାକୁ ହେଲେ ସେତେ ବୁଝିପାରେ ନାହିଁ, ଠିକ ଯେମିତି ଏ ଯେଉଁ ସବୁ ଆଧୁନିକ କବିତା। କ'ଣ ଯେ ତାର ମାନେ? ସୁଚରିତା ତାର 15 ବର୍ଷର ଅନୁଭବ ଓ ଅଭିଜ୍ଞତାକୁ ନେଇ ମୋତେ ବୁଝାଇବାକୁ ଚେଷ୍ଟା କରିଥିଲା ଯେ ନାଚ ଗୀତ କଳା ସାହିତ୍ୟ ଏସବୁ ଅନେକ କଥା। ଶେଷକୁ କହିଥିଲା, ଅନେକ କଥା ବୁଝି ହୁଏ ନାହିଁ, ଖାଲି ଅନୁଭବ କରିହୁଏ, ଆଉ ତାହା ହିଁ ଯଥେଷ୍ଟ। ଏ ତ ଆଉ ଗଣିତ ନୁହେଁ ଯେ ଷ୍ଟେପ୍ ବାଇ ଷ୍ଟେପ୍ ପରେ ସବୁ ବୁଝିଯିବାକୁ ପଡ଼ିବ, ସେଦିନ ନୁହେଁ। ତା ପରଦିନ ସେ ମୋତେ ପଚାରିଲା, ଆପଣ ଗୀତାଞ୍ଜଳି ପଢ଼ିଛନ୍ତି? ମୁଁ ଅସ୍ୱୀକାର କରି କହିଥିଲି, ମୋତେ ବଙ୍ଗଳା ଭାଷା ଜଣା ନାହିଁ। ମୁଁ ବି ବଙ୍ଗଳା ଜାଣିନି, ମୋ ପାଖେ ଇଂରାଜୀ ଭାଷାର ଗୀତାଞ୍ଜଳି ଅଛି। ଅନେକ କଥା ବୁଝି ହୁଏ ନା, କିନ୍ତୁ ଭାରି ଭଲ ଲାଗେ ପଢ଼ିବାକୁ, ଯେମିତି ଲାଗେ ଏ ସାରା ପୃଥିବୀ ଭାରି ଆପଣାର, ସବୁ ଦୁଃଖର ଆଉ ସୁଖର। ମୁଁ ଦିନେ ଆପଣଙ୍କୁ ସେ ବହିଟା ଦେବି, ପଢ଼ିକିରି ଦେଖିବେ। ଏବେ ସ୍ୱୀକାର କରିବାରେ ଇଚ୍ଛା ନାହିଁ, ମୋ ମନରେ ସୁଚରିତା ପ୍ରତି କିଭଳି ଦୁର୍ବଳତା ଆସିଯାଇଥିଲା। ମନେ ମନେ ଭାବିଥିଲି, ମୁଁ ଯେଉଁ ଝିଅକୁ ବାହା ହେବି ସେ ଠିକ୍ ଏଇ ସୁଚରିତା ପରି ହେବା ହିଁ ଉଚିତ। ତାପରେ ଭାବିଥିଲି, ଝିଅଟି ନିଜେ ସୁଚରିତା ହେଲେ କ୍ଷତି କ'ଣ, କିନ୍ତୁ ତାହାକି କେବେ ସମ୍ଭବ? ପୁଣି ମନକୁ ମନ ଭାବିଥିଲି, କାହିଁକି ସମ୍ଭବ ନୁହେଁ? ନାନା ଯୁକ୍ତି ଆସିଥିଲା ମନକୁ, ଏବେ ଅବଶ୍ୟ ତାହା ଅବାନ୍ତର। 3 ଦିନ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା, ମୁଖ୍ୟ ପ୍ରଶାସକ ଆସିଥିଲେ। ମୁଁ ମୁକ୍ତ ପ୍ରେକ୍ଷାଳୟର ଗୋଟିଏ କୋଣରେ ଠିଆ ହୋଇ ସୁଚରିତାକୁ ଦେଖିଥିଲି। ତାପରେ ସେଇ ଅବଶିଷ୍ଟ ରାତି ମୁଁ ଶୋଇପାରି ନଥିଲି, ଦେଖିଥିଲି ନୀଳକୃଷ୍ଣ ଆକାଶକୁ, ଜ୍ୟୋତ୍ସ୍ନା ଭିଜା ପୃଥିବୀକୁ, ଆଉ ଅଭିସାରିକା ଶ୍ରୀରାଧାଙ୍କ ଛଦ୍ମବେଶରେ ଅଭିନୟ କରିଥିବା ସୁଚରିତାକୁ। ମନକୁ ମନ ମୁଁ ଅନେକ ପ୍ରଶ୍ନ କରିଥିଲି, କାହିଁକି ପୃଥିବୀ ଏତେ ସୁନ୍ଦର, କାହିଁକି ଫୁଲଟିଏ ଏତେ ସୁନ୍ଦର ବାସେ, କାହିଁକି ମେଘ ଆଉ ତାରା ଅନ୍ତରାଳରେ ସ୍ୱପ୍ନର ଛାୟାପଥ ଲମ୍ବିଯାଏ ଦୂରକୁ, କାହିଁକି ମଣିଷର ଦେହ ମନ ଆତ୍ମା ଅମୁହା ଦେଉଳ ଭିତରେ ଅକାରଣ ଅନୁରଞ୍ଜିତ ହୋଇଉଠେ ଏକ ବିଚିତ୍ର ସଙ୍ଗୀତ, କାହିଁକି କାହିଁକି। ସୁଚରିତା ସହିତ ତାପରେ ମୋର ଆଉ ପ୍ରାୟ ଦେଖା ହୋଇନାହିଁ କହିଲେ ଚଳେ, ଦେଖା ହେବାର ମୋର ଆବଶ୍ୟକତା ବି ନଥିଲା। ସେମାନଙ୍କ ନୃତ୍ୟ ନାଟିକା ସଫଳ ଭାବରେ ପରିବେଷିତ ହୋଇଥିଲା ସାଂସ୍କୃତିକ ଅନୁଷ୍ଠାନରେ ଓ ନନ୍ଦିତା ତାପରେ ସେମାନଙ୍କ କ୍ଲବ ପାଇଁ ଏକ ଲାଇବ୍ରେରୀ ତିଆରି କରିବାରେ ମନ ଦେଇଥିଲା। ଏଇ ଯେ ମୁଁ କହିଲି ଯେ ସୁଚରିତା ସହିତ ମୋର ୟାପରେ ଆଉ ଦେଖା ହୋଇନଥିଲା, ତାହା ଠିକ୍ ନୁହେଁ। ତା ସହିତ ମୋର ମାମୁଲି ଭାବେ ଭେଟ ହୋଇଥିଲା, ମାତ୍ର ଥରଟିଏ, ମୋଟେ 2 ମିନିଟ୍ ପାଇଁ। ମୁଁ ଯେଉଁଦିନ ରାୟପୁର ଫେରିବା କଥା, ତାର 2 ଦିନ ଆଗରୁ ସେ ନନ୍ଦିତା ସହିତ ଆମ ଘରକୁ ଆସିଥିଲା। ସାମାନ୍ୟ ସୁଯୋଗ ପାଇ ସେ ମୋ ପାଖକୁ ଆସିଥିଲା, ବିଶେଷ କିଛି ଭୂମିକା ନ କରି ମୋ ହାତକୁ ବଢ଼େଇ ଦେଇଥିଲା ରବୀନ୍ଦ୍ରନାଥଙ୍କ ଗୀତାଞ୍ଜଳି, କହିଥିଲା ଆଜି ରାତିରେ ଏ ବହିଟି ପଢ଼ିବେ, ଆଜି ରାତିରେ ନିଶ୍ଚୟ, ତାପରେ ହୁଏତ ସେ ଆଉ କିଛି କହିଥାନ୍ତା। କିନ୍ତୁ ନନ୍ଦିତା ଆସିବାରୁ ସେ ଦୁହେଁ ଏକାଠି ଲାଇବ୍ରେରୀକୁ ଯାଇଥିଲେ। ଗୀତାଞ୍ଜଳି ବହିଟି ହାତରେ ଧରି ମୁଁ କିଛି ସମୟ ଅନ୍ୟମନସ୍କ ହୋଇଯାଇଥିଲି। ସୁଚରିତାର ମୁହଁରେ ଆଜି ଅନ୍ୟ ଏକ ଭାଷା ଥିଲା, ଅନ୍ୟ ଏକ ଆଲୋକ। ମୋର ମନେ ହେଲା, ସୁଚରିତା ବୋଧହୁଏ ପୃଥିବୀର ସବୁଠାରୁ ସୁନ୍ଦରୀ ଝିଅ, ସବୁଠାରୁ ଅଧିକ କାମ୍ୟ ବି। ବହିଟି ମୁଁ ଅତି ଯତ୍ନରେ ମୋ ବାକ୍ସ ଭିତରେ ରଖିଥିଲି। 2 ଦିନ ପରେ ମୁଁ ରାୟପୁର ଗଲି, ଭିନ୍ନ ପରିବେଶ, ଭିନ୍ନ ଜୀବନଧାରା। ସେଇ ବ୍ୟସ୍ତତା ଭିତରେ ରହି ରହି ମନେ ପଡ଼େ ସୁଚରିତାର ମୁହଁଟି, କେମିତି ହଠାତ୍ ଉଦାସ ହୋଇଯାଏ,
ମୋର ନିସଙ୍ଗ ହୃଦୟ। ଗୀତାଞ୍ଜଳି ବହିଟି କଥା ମୁଁ ଅନେକ ଦିନ ଧରି ଭୁଲି ଯାଇଥିଲି। ଦିନେ ଗୋଟିଏ ସେମିଷ୍ଟାର ପରୀକ୍ଷା ଦେଇ ଆସିବା ପରେ ବହିଟି କଥା ମୋର ମନେ ପଡ଼ିଗଲା। ବାକ୍ସରୁ କାଢ଼ି ବହିଟି ମୁଁ ହାତରେ ଧରିଥିଲି। ମୋତେ ଲାଗିଲା ହାତରେ ମୋର ମୁଠାଏ କାଗଜ ନାହିଁ, ଅଛି ମୁଠାଏ ନିଶ୍ୱାସ, ଏକ ମୁଠା ସଶରୀର ସ୍ପନ୍ଦନ। ବହିର ପୃଷ୍ଠା ଓଲଟାଉ ଓଲଟାଉ ଠକ୍ କରି ଖସି ପଡ଼ିଲା ଖଣ୍ଡେ ଛୋଟ କାଗଜ। ଆଶ୍ଚର୍ଯ୍ୟ ହୋଇ ମୁଁ କାଗଜଟା ଉଠାଇ ନେଲି, ଦେଖିଲି ତାହା ତିନି ଧାଡ଼ିର ଲେଖା ଖଣ୍ଡିଏ ଚିଠି। ସେ ଚିଠିରେ କାହା ପ୍ରତି ସମ୍ବୋଧନ ନଥିଲା, ଖାଲି ଲେଖା ଥିଲା ନାମଟିଏ, ସୁଚରିତା। ଚିଠିରେ ଲେଖା ଥିଲା, ଆପଣଙ୍କୁ ଗୋଟିଏ ବିଶେଷ କଥା କହିବାକୁ ଅଛି, ଆସନ୍ତାକାଲି ସନ୍ଧ୍ୟା ପାଞ୍ଚଟା ବେଳେ ଜାପାନୀ ଗେଷ୍ଟ ହାଉସ୍ ପାଖ ଲେକ୍ ନିକଟକୁ ଆସିବେ, ମୁଁ ଅପେକ୍ଷା କରିଥିବି, ଇତି ସୁଚରିତା। ଲେଖାଟି ମୁଁ ବାରମ୍ବାର ପଢ଼ିଲି। କାହାକୁ ଲେଖା ଏ ଚିଠି? ମୋତେ। ଏ ଚିଠି ମୋତେ ସୁଚରିତା ଲେଖିଥିଲା? କିଛି ସମୟ ଭାବିଲା ପରେ ମୋ ମନରେ ଆଉ ସନ୍ଦେହ ରହିଲା ନାହିଁ, ମନେ ପଡ଼ିଲା ତାର ସେହି ପଦକ କଥା, ଆଜି ରାତିରେ ବହିଟା ନିଶ୍ଚୟ ପଢ଼ିବେ, ଆଜି ରାତିରେ ନିଶ୍ଚୟ। ମୁଁ କିନ୍ତୁ ସେଦିନ ରାତିରେ ବହିଟି ଫିଟାଇ ନଥିଲି, ଚିଠି ଖଣ୍ଡକ ଦେଖିବାର ଅବକାଶ ହିଁ ନଥିଲା। ତାର ଦୁଇ ଦିନ ପରେ ମୁଁ ରାୟପୁର ଚାଲିଗଲି। ସୁଚରିତାର ସେହି ଛୋଟ ଅନୁରୋଧଟି ରଖିହେଲା ନାହିଁ। ନିର୍ଦ୍ଧାରିତ ସେହି ଆସନ୍ତାକାଲି ସନ୍ଧ୍ୟାଟି ଅନେକ ଆଗରୁ ମହାକାଳର ଅନ୍ଧକାର ଭିତରେ ନିଶ୍ଚିହ୍ନ ହୋଇଯାଇଛି। ଆଜିକୁ 17 ବର୍ଷ ତଳର ଏକ କୋମଳ ଫାଲ୍ଗୁନ ସନ୍ଧ୍ୟା ଓ ଗୋଟିଏ ଅପ୍ରଶସ୍ତ ହ୍ରଦର ଉପକୂଳରେ, କିନ୍ତୁ ସେଦିନ ମୋତେ କ'ଣ କହିବାକୁ ଚାହିଁଥିଲା ସୁଚରିତା? କି ବିଶେଷ କଥା ଅବା କି ତୁଚ୍ଛ ବକ୍ତବ୍ୟ? ମୁଁ ଜାଣେ ନାହିଁ, ଏ ଜୀବନରେ ତାହା ଜାଣିବି ପାରିବି ନାହିଁ। ତାପରେ କେବେ ଦିନେ ମୋର ସୁଚରିତା ସହିତ ଆଉ ଦେଖା ହୋଇନାହିଁ, ଭବିଷ୍ୟତରେ କେବେ ଦେଖା ହୋଇବି ନପାରେ, ଆଉ ଦେଖା ହେଲେ ବି ସେ କ'ଣ ମୋତେ କହିବ ଯାହା ତାର କହିବାର ଥିଲା ଆଜିକୁ 18 ବର୍ଷ ତଳେ? ତାର ବୟସ ଯେତେବେଳେ ଥିଲା 15 ବର୍ଷ ଆଉ ମୋର 17ରୁ ସାମାନ୍ୟ ବେଶୀ। ବେଳେବେଳେ ମୁଁ ଚେଷ୍ଟା କରେ ମନେ ମନେ ଦୃଶ୍ୟଟି ଆଙ୍କିବା ପାଇଁ। ବନବନାନୀ ଘେରା ଜଳାଶୟ ନିକଟରେ ଏକୁଟିଆ ଝିଅଟିଏ ନିଶ୍ଚୁପ ଠିଆ ହୋଇଛି, କାହାରି ଉତ୍କଣ୍ଠିତ ପ୍ରତୀକ୍ଷାରେ। ପଛପଟେ ଫାଲ୍ଗୁନ କୋମଳ ସନ୍ଧ୍ୟା, ଆଖି ଆଗରେ ଦିଗହଜା ନୀଳ ଆକାଶ। କେତେ ରାତି ହେଲା ପରେ କେମିତି ନିରାଶ ହୃଦୟରେ 15 ବର୍ଷର କିଶୋରୀଟିଏ ସେଦିନ ଫେରିଥିବ ଘରକୁ? କେମିତି ସେ ଯାଇଥିବ 7 ମାଇଲ ଲମ୍ବା ରାସ୍ତା ଏକା ଏକା ଅନ୍ଧାର ରାତିରେ? କ'ଣ ଭାବି ଭାବି ମୋର ମନେ ପଡ଼େ ବେଳେବେଳେ ସେ କଥା। ବିଷାଦର ଏକ ଋତୁ ଘେରିଯାଏ ମୋ ଚାରିପାଖ ପୃଥିବୀରେ, କିନ୍ତୁ ସୁଚରିତା ଯଦି ତୁମେ ତଥାପି ବଞ୍ଚିଥାଅ ତୁଚ୍ଛ ଅସାର ଏଇ ପୃଥିବୀର କେଉଁ ଅଜଣା ଠିକଣାରେ, ଦୟାକରି ବିସର୍ଣ୍ଣ ହୋଇଯାଅ ନାହିଁ। ତମେ ତ କହିଥିଲ ସବୁ କଥା ବୁଝିବା ଦରକାର ନାହିଁ, ଅନୁଭବ କଲେ ହିଁ ଯଥେଷ୍ଟ। ସେଦିନ ଯେ ମୁଁ ତୁମର ବିଶେଷ କଥା ଶୁଣିପାରିଲି ନାହିଁ ସେଥିରେ କାହାର ଦୁଃଖ କରିବାର କ'ଣ ଅଛି? ମୁଁ କ'ଣ ଅନୁଭବ କରିପାରି ନାହିଁ? ସେଦିନ ଯାହା କିଛି ମୋତେ ତୁମର କହିବାର ଥିଲା। ଆପଣମାନେ ଯଦି ଆମର ଚ୍ୟାନେଲରେ ନୂଆ ତେବେ ଶ୍ରୁତି ସାହିତ୍ୟକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଓ ବହୁଳ ସେୟାର କରନ୍ତୁ। ରହିଲୁ, ନମସ୍କାର।